ତାଙ୍କ ସହିତ ମୋର ଯେଉଁ ଅଭିଜ୍ଞତା, ଯେତେବେଳେ ଆମେ ପ୍ରଥମ କରି ବିଧାନସଭା ଭିତରକୁ ଆସିଲୁ ସେ ବାଚସ୍ପତି ଥାନ୍ତି ଏବଂ ସଦାସର୍ବଦା ନୂଆ କରି ଯେଉଁମାନେ ଆସିଥିଲେ ବିଧାନସଭା ଭିତରକୁ ତାଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ଆଗକୁ ଛାଡ଼ିବା, ତାଙ୍କୁ ଡିବେଟ୍ରେ ଭାଗ ନେବା ପାଇଁ ସୁଯୋଗ ଦେବା, ଇଏ ତାଙ୍କର ଏକ ବଦାନ୍ୟତା ଥିଲା ଏବଂ ତାଙ୍କ ପ୍ରେରଣା ମଧ୍ୟ ଆମକୁ ବହୁତ କିଛି ଶିଖିବାକୁ ଲାଭ କରିଥିଲା। ତାଙ୍କର ଅଭିଜ୍ଞତା, ତାଙ୍କର ଯେଉଁ ସାତ ସାତ ଥର ବିଧାୟକ ହେବା, ବିଭିନ୍ନ ଡିପାର୍ଟମେଣ୍ଟ ମନ୍ତ୍ରୀ ହେଇକି କାର୍ଯ୍ୟକ୍ରମ କରିବା ଏବଂ ସବୁ ଦଳକୁ ସାଙ୍ଗରେ ନେଇକି ଯିବା ପାଇଁ ଯେପରି ତାଙ୍କର ଇଏ ନିଶ୍ଚିତ ରୂପେ ଓଡ଼ିଶା ଜଣେ ବିଶିଷ୍ଟ ନେତୃବର୍ଗଙ୍କୁ ହରାଇଲା ଏବଂ ଖାସ କରି ଗଞ୍ଜାମ ଜିଲ୍ଲାର ଅନ୍ଡିସ୍ପ୍ୟୁଟେଡ୍ ଲିଡର୍ ଥିଲେ ସେ। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଏତେ ସମ୍ପର୍କ ନିବିଡ଼ ଥିଲା ଆମର, ବିଗତ ବହୁତ ବର୍ଷ ଧରିକି ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଏକତ୍ରିତ ହେଉଥିଲୁ, ତେଣୁ ଇଏ ଏକ ଗ୍ରେଟ୍ ଲସ୍ ଓଡ଼ିଶା ପାଇଁ ଏବଂ ବହୁତ କିଛି ତାଙ୍କଠୁ ଆମେ ଶିଖିଛୁ ଏବଂ ଶିଖିବାର ବାକି ଥିଲା ମଧ୍ୟ। ବାଚସ୍ପତି ଥିଲେ, ମୁଁ କହିଲି ଆପଣଙ୍କୁ, ସେ ସମସ୍ତଙ୍କୁ ନେଇକି ଯିବା ପାଇଁ ଯେପରି ଏବଂ ସବୁ ହହଲା ଭିତରେ ମଧ୍ୟ ବିଧାନସଭା ଚଲାଇବାକୁ ତାଙ୍କର ପ୍ରଚେଷ୍ଟା ରହୁଥିଲା, ତେଣୁ ତାଙ୍କର ଧୈର୍ଯ୍ୟ, ତାଙ୍କର କାର୍ଯ୍ୟଶୈଳୀ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମମାନଙ୍କୁ ପ୍ରେରଣା ଦେବ ଏବଂ ତାଙ୍କର ବିଧାନସଭା ଚଳାଇବାର ଯେଉଁ କାଇଦା ଥିଲା, କାନୁନ ଥିଲା, ତାହା ଅନ୍ୟମାନଙ୍କୁ ମଧ୍ୟ ବାଚସ୍ପତି ଭାବରେ ଶିଖିବା ତାଙ୍କର ଅଛି। ଆଗାମୀ ଦିନରେ ଇଏ ଯେଉଁ ଲୋକ ଯେଉଁମାନେ ଦାୟିତ୍ୱ ନେବେ, ଯଦି ତାଙ୍କ ବିଧାନସଭାକୁ ଯିବେ ସେମାନେ ଜାଣିବା ପାଇଁ, ତାହେଲେ ବହୁତ କିଛି ସୂର୍ଯ୍ୟ ପାତ୍ରରୁ ସେମାନେ ଶିଖିବେ। ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁମାନେ ରାଜନୀତି କରୁଛନ୍ତି, ସମାଜସେବା କରୁଛନ୍ତି ଏବଂ ବିଗତ ଥରେ ନାହିଁ ଦୁଇ ଥର ନାହିଁ ସାତ ସାତ ଥର ବିଧାୟକ ହେବାର ସୁଯୋଗ ପାଇଛନ୍ତି, ଏକ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି କରିବ ନିଶ୍ଚିତ ରୂପେ ଏବଂ ତାଙ୍କର ଆଉ ଗୋଟେ ଥିଲା ବହୁତ ବଢ଼ିଆ ଇଏ, ଯେ ଯେତେବେଳେ ଅସୁସ୍ଥ ଅନୁଭବ କରୁଥିଲେ ସେତେବେଳକୁ ସେ ଖାଇବାରଟା ବହୁତ କଣ୍ଟ୍ରୋଲ କରିଥିଲେ। ତାଙ୍କଠୁ ମଧ୍ୟ ଆମେ ଶିଖିଛୁ ଯେ କିପରି ଭାବରେ ନିଜ ଶରୀର ଉପରେ ନିଜର କଣ୍ଟ୍ରୋଲ ରହିବା ଆବଶ୍ୟକତା ଅଛି ଏବଂ ପ୍ରାୟ ମୁଁ ଦେଖିଛି ତାଙ୍କୁ କେବଳ ଫ୍ରୁଟ୍ସ ଖାଇକି ସେ ମଧ୍ୟ ଗୋଟେ ଗୋଟେ ଓଳି ରହିଯାଉଥିଲେ, ତେଣୁ ବହୁତ ଅଭିଜ୍ଞ ବ୍ୟକ୍ତି। 85 ବର୍ଷ ଧରି ସେ ତାଙ୍କର ସାମାଜିକ ତାଙ୍କ ବୟସରେ ପୁରା 50 ବର୍ଷ ତାଙ୍କ ସାମାଜିକ ଜୀବନରେ ତାଙ୍କର ପ୍ରତିଥି ଅତିବାହିତ ହୋଇଛି ଏବଂ ଅନ୍ୟ ସମୟରେ ମଧ୍ୟ ସମସ୍ତଙ୍କୁ ଆଦର କରୁଥିଲେ, ଦଳରୁ ଉର୍ଦ୍ଧ୍ୱରେ ଥିଲେ ସେ। ଏପରି ବ୍ୟକ୍ତିତ୍ୱ ନିଶ୍ଚିତ ରୂପେ ଏକ ଅବର୍ତ୍ତମାନରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିବ। ତାକୁ ନିଶ୍ଚିତ ରୂପେ ବାଚସ୍ପତି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟକ୍ରମ, କାର୍ଯ୍ୟଶୈଳୀ ଆମମାନଙ୍କୁ ପ୍ରଭାବିତ କରିଛି। ମୁଁ ବିରୋଧୀ ଦଳ ଥାଇକି ମଧ୍ୟ ମୁଁ ତାଙ୍କୁ ଗ୍ରହଣ କରୁଛି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଆମେ ସାଦରେ ଗ୍ରହଣ କରୁଛେ ଯେ ଆମକୁ ତାଙ୍କଠୁ ବହୁତ କିଛି ଶିକ୍ଷା ଲାଭ କରିଛୁ, ଆମେ ବହୁତ କିଛି ଶିଖିଛୁ ତାଙ୍କୁ ପ୍ରଥମ ଥର ବିଧାୟକ ହେଲା ପରେ ବାଚସ୍ପତି ଲାଭ କରିଛୁ।